ବର୍ତ୍ତମାନ ମୁଇଁ ଠିଆ ହେଇଛେ ବରଗଡ଼ ଡିଷ୍ଟ୍ରିକ୍ଟର ଚାନ୍ସେଟ ପଞ୍ଚାୟତର ଡୁଡ଼କି ଝେର୍ ଜଙ୍ଗଲରେ ଇନୁ ଦେଖୁନ୍ କାଦ କେନ୍ତା ଷ୍ଟାର୍ଟ ହେଇଛି ଆପଣ ଦେଖୁଥୁନ୍ ଇନୁ 4 କିଲୋମିଟର ଜଙ୍ଗଲ ଅଛି ଯେନ୍ଟାକି ହଜାର ହଜାର ଲୋକ ଡେଲି ଆନା ଜାନା ହେସନ୍ କିନ୍ତୁ କାଦ ଲାଗି କେହି ବି ଭଲସେ ଆନା ଜାନା ନି ହେବା ଆଉ ବୁଝିଲେ କି ଦେଖୁନ୍ କେନ୍ତା ଏଟା କାଦ ହେଇଛି ସଲିବାର୍ ଲାଗି ବି ବହୁତ ଗାଡ଼ି ସରଲୁଛି ବୁଝିଲେ କି ସିଙ୍ଗଲ ଯିବାର ତ ସୁବିଧା ଏତେ ଡବଲ ଲୋକ କେନ୍ତା ଯିବେ ତେଣୁକରି କାଁ କରିବେ ଲୋକ ଯେନ୍ତା ହେରି ଟିକେ ପାସ୍ ପଡ଼ୁଛି କି ମାନେ ଇଆଡ଼ୁ ଦେଖୁନ୍ ଇଆଡ଼ୁ ପଡ଼ୁଛି ଆମର ପାଖେ ଅଛି ରେଗାଲି ପଞ୍ଚାୟତ ବଲାଙ୍ଗୀର ଜିଲ୍ଲା ହେଲା ସେଟା ପାସ୍ ପଡ଼ୁଛି ତାର୍ ସହିତ ଇନୁ ଆମର ଫେର୍ ଚାନ୍ସେଟ ପଞ୍ଚାୟତ ଡୁଡ଼କି ଝେର୍ ହେଲା ଏ ରାସ୍ତା ଯେନ୍ 5-6 କିଲୋମିଟର ଯେନ୍ଟା ଅଛି ଡିଷ୍ଟାନ୍ସ ରାସ୍ତା ଟିକେ ବହୁତ ଖରାପ ଅଛି ବର୍ଷା ମାସରେ ଟୋଟାଲ ଲୋକ ଆସିନି ପାରନ୍ ବୁଝିଲେ ହସ୍ପିଟାଲ କେସ୍ ବି ଯାଏସି ଦେଖୁନ୍ ଆମର ରେଙ୍ଗାଲି ପଞ୍ଚାୟତରୁ ଆଉ ଯଦି ପାଖେ ଯେନ୍ ରେଙ୍ଗାଲି ପଞ୍ଚାୟତ ଅଛନ୍ ସେନୁ ଯଦି ହସ୍ପିଟାଲ କେସ୍ ନେବେ ତ ପାକ୍ ପଡ଼ୁଛି ନୂଆପଡ଼ା ଇଆଡ଼ୁ ବୁଝିଲେ କି ତେଣୁ ଏମର୍ଜେନ୍ସି କେସ୍ ନୂଆପଡ଼ା ବି ନେଇ ହେତା କାଁ କରିବ ଅସୁବିଧା ପଡ଼ୁଛି ରାସ୍ତା ଲାଗି ତେଣୁକରି ବାଧ୍ୟ ହେଇ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ହସ୍ପିଟାଲକୁ ନେବାର ପଡ଼ୁଛି ନହେଲେ ପାସ୍ଟା ହେଉଛି ନୂଆପଡ଼ା ଜିଲ୍ଲା ବୁଝିଲେ ନୂଆପଡ଼ା ଡିଷ୍ଟ୍ରିକ୍ଟ ହସ୍ପିଟାଲ ତେଣୁକରି ଆପଣଙ୍କୁ ନିବେଦନ କି ଦୟାକରି ଆମର ଗମନାଗମନ ସୁବିଧା ଟିକେ ଲୋକଙ୍କ ଲାଗି ସୁବିଧା କରନ୍ ସମସ୍ତ ନେତା ମନ୍ତ୍ରୀ ଯେତେ ଲୋକ ଅଛନ୍ ସମସ୍ତଙ୍କୁ ନିବେଦନ ବୁଝିଲେ କି ତ ଏଇ ରାସ୍ତା ପ୍ରତି ଧ୍ୟାନ ଦେବେ ଯେନ୍ଟାକି ଡୁଡ଼କି ଝେର୍ ଠାନୁ ନେଇକିରି ଆମବାହିଲି 5 କିଲୋମିଟର ମିନିମମ୍ ଅଛି ରାସ୍ତା କିମ୍ବା ଆମବାହିଲିରୁ ଡୁଡ଼କି ଝେର୍ରୁ 5 କିଲୋମିଟର ରାସ୍ତା ଅଛି ଟୋଟାଲ ସେ ଆମର ଜିଲ୍ଲା ପ୍ରଶାସନ ଆମର ବଲାଙ୍ଗୀର ଜିଲ୍ଲା ପ୍ରଶାସନ ଆମର ବରଗଡ଼ ଜିଲ୍ଲା ପ୍ରଶାସନକୁ ନିବେଦନ ଏ ରାସ୍ତା ପ୍ରତି ଧ୍ୟାନ ଦେବେ ଆଉ ଫରେଷ୍ଟ ଡିଭିଜନ ପ୍ରଶାସନକୁ ମୋର ବି ବହୁତ ଅନୁରୋଧ ଏ ରାସ୍ତା ପ୍ରତି ଟିକେ ଧ୍ୟାନ ଦେବେ ବର୍ଷା ଆଗରୁ ଟିକେ ରାସ୍ତାକେ ଟିକେ ଆପଣ ଭଲ ତିଆରି କରିବାର ଲାଗି ଚେଷ୍ଟା କରିବେ ଆପଣଙ୍କ 100 କୋଟି ଜୁହାର ଲୋକଙ୍କ ସୁବିଧା ଟିକେ ଚେଷ୍ଟା କରିବେ ଦେଖୁନ୍ ରାସ୍ତା ଏତେ ମାନେ ଖାଲଢିପ୍ ଅଛେ ସବୁବେଳେ ମ୍ୟାଟ୍ ଅଛେ ମାନେ ସଲିବାର ବି ଡେଞ୍ଜର ଅଛେ ଟିକେ ନ ଭଲ ଅଛେ ତେଣୁ ସେ ଯାଉଛେ ଗାଡ଼ି ସେନୁ ଆଉ ଟିକେ ଫେର୍ ଚାଲିଛି ଦେଖୁନ୍ କେନ୍ସି ମାନେ ଟିକେ ଏତେ ଖାସ୍ ଭଲ୍ ନାଇଁନ ବୁଝିଲେ କି ଯେନ୍ଟାକି ଜୀବନ ବଞ୍ଚେଇକରି ମାନେ ଧୀରେ ଧୀରେ ଗାଡ଼ି ଯାଉଛି ତ ଆପଣ ଏଥିପ୍ରତି ଧ୍ୟାନ ଦେବେ ଆମର ମାନନୀୟ ମୁଖ୍ୟମନ୍ତ୍ରୀ ଓ ମାନନୀୟ ଉପମୁଖ୍ୟମନ୍ତ୍ରୀ ମାନନୀୟ ଆମର MLA ପଦମପୁର ତେଣୁକରି ଆପଣଙ୍କୁ ନିବେଦନ ଏ ରାସ୍ତା ପ୍ରତି ଟିକେ ଧ୍ୟାନ ଦେବେ ଲୋକଙ୍କ ସୁବିଧା ଟିକେ କରୁନ୍ ଆଉ ଯେନ୍ତା ବଲାଙ୍ଗୀର ଜିଲ୍ଲା ଏବଂ ବରଗଡ଼ ଓ ନୂଆପଡ଼ା ଜିଲ୍ଲା ସମାନ ରାସ୍ତା ହେବ ସେ ପ୍ରତି ଟିକେ ଧ୍ୟାନ ଦେବେ ଆପଣଙ୍କୁ ଅଶେଷ ଧନ୍ୟବାଦ ରାସ୍ତା ଲାଗି ଧ୍ୟାନ ଦେବେ ଦୟାପୂର୍ବକ ଗମନାଗମନ ଲୋକ ଠିକ୍ ସୁବିଧା ପାଇବେ ତା ସହିତ ମାନେ ବଜାର ମାନେ ଲୋକ ବ୍ୟବସାୟ କରି ଯାଏସନ୍ ରାସ୍ତାରେ ଅନେକ ବଜାର ପଡ଼୍ସି ଇଆଡ଼େ ମାଣ୍ଡୁସଲି ଅଛେ ତାପରେ ଇଆଡ଼େ ରେଙ୍ଗାଲି ବଜାର ଅଛେ ଚିନ୍ଦିକଲା ବଜାର ଅଛେ ତାପରେ ପାଖେ ଅନେକ ବଜାର ଅଛି ଯେନ୍ଟାକି ଲୋକମାନେ ଆରାମସେ ମାନେ ବ୍ୟବସାୟ କରିପାରିବେ ଦେଖୁନ୍ ଦର୍ଶକ ମାନେ ଗାଡ଼ି ଯାଉଛେ ସାଇକେଲ ଯାଉଛେ ଥରାକେ ତ ଏଇଟା ଏ ରାସ୍ତାରେ ଚାଲବାଟା ବି କଷ୍ଟ ସାଇକେଲ ଦର୍ଶକ ଚଲେଇଛନ୍ ଜଣେ ଦେଖୁନ୍ କେନ୍ତା ଖାଲି ଦେଖୁନ୍ କେନ୍ତା କାଦ ଚିକଲ ଦେଖୁନ୍ ଏଥି ଜଣେ ଆସିପାରବା ଦେଖୁନ୍ 4 ଚକିଆ ବି ଆସିବାଟା କଷ୍ଟ ବୁଝିଲେ କି ଏକ୍ସପିରିଏନ୍ସ ଯାହାର ଥିବା ଡ୍ରାଇଭର ସେ ଏକା ଏଇ ରାସ୍ତାରେ ଆସିପାରବା ଦେଖୁନ୍ ଏନ୍ତା ହେଉଛି ଦେଖୁନ୍ ଆଜି ଦୃଶ୍ୟ ଟିକେ ବର୍ଷା ହେଇଛି ଆଉ ଯଦି ପ୍ରବଳ ବର୍ଷା ହେଲେ ଲୋକ କେନ୍ତା ଯିବେ ବୁଝିଲେ ତେଣୁକରି ଆପଣଙ୍କୁ ମୋର ନିବେଦନ ଯେ ଆମର ପାଖ ପଡ଼ିଶାର ନେତାମାନେ ଯେଉଁଟାକି ଆମର ଲୋକଙ୍କର ମଙ୍ଗଳ ଲାଗି କାମ କରସନ୍ ସେମାନଙ୍କୁ ମୋର ନିବେଦନ ସେମାନେ ଟିକେ ଏ ରାସ୍ତା ପ୍ରତି ଧ୍ୟାନ ଦେବେ ଆଉ ତୁରନ୍ତ ପ୍ରଶାସନକୁ ବି ଜଣାବେ ଯେ ଏ ରାସ୍ତା ତୁରନ୍ତ କେନ୍itaକରି କାର୍ଯ୍ୟକାରୀ ହେବା ଆଉ ଏ ରାସ୍ତାରେ ଲୋକ କେନ୍ତା ଭଲସେ ଆନା ଜାନା ହେବେ ଦେଖୁନ୍ ରାସ୍ତା କେନ୍ତା ଦେଖୁନ୍ ହେଲା କେନ୍ତା କରି ଯେ ହେବା ଗାଡ଼ି ଦେଖୁନ୍ ପୁରା ମୁଇଁ ଯେନ୍ ପ୍ରକାର ଯାଉଛେଁ ହେଲା ଜୀବନକେ ସଫିକରି ଗଲା ବେଲେ ଯାଉଛେଁ ଏ ରାସ୍ତାରେ ବୁଝିଲେ କି ଜଣେକେ ପଚରାନି ରାସ୍ତା ଭଲ୍ ଅଛେ ବୋଇଲାକେ ହଁ ହେନ୍ତା ଟିକେ ଭଲ୍ ଅଛେ ଦେଖ ସମ୍ଭଲି ପାର୍ବ ବୋଲିକରି କହିଲା ଯେ
ଆର୍ କେନ୍ ଆଡ଼େ ଯିମି ଭାବିଲି ଏଇ ରାସ୍ତା ଏକା ଯାଏସି ରାସ୍ତା ତର ପାଖେ ଯଦି ଯିବାର୍ ପଡ଼ବା ତ 30 କିଲୋମିଟର କେନ୍ଦିକି ଯିବାର୍ ପଡ଼ବା ଆମର ଯଦି ରେଙ୍ଗାଲି ପଞ୍ଚାୟତକେ ଯିବ ମାନେ ଆମର ଜାମସେଦରୁ ବୋଲେ 30 କିଲୋମିଟର କେନ୍ଦ୍ରିକିରି ଯିବାର୍ ପଡ଼ବା ବୁଝିଲେ କି କିମ୍ବା ରେଙ୍ଗାଲିରୁ ଯଦି ଜାମସେଦ ଆଇବା ଜଣେ ବେଲେ 30 କିଲୋମିଟର ପଞ୍ଚାୟତ ମାନେ କେନ୍ଦ୍ରିକିରି ଆବାର୍ ପଡ଼ବା କିନ୍ତୁ ଇ ରାସ୍ତା ଅଛେ ଡିଫରେନ୍ସ ମାତ୍ର ମାନେ ରେଙ୍ଗାଲି ଠାନୁ 15 କିଲୋମିଟର ପଡ଼ବା ଜାମସେଦ ଆଉ ଜାମସେଦ ଠାନୁ ରେଙ୍ଗାଲି 15 କିଲୋମିଟର ପଡ଼ବା ହେଲା ବୁଝିଲେ ତେଣୁକରି ଆପଣଙ୍କୁ ନିବେଦନ ଏ ରାସ୍ତା ପ୍ରତି ଧ୍ୟାନ ଦେଇ ଦେଖୁন କେତେ ଡେଞ୍ଜର ଅଛି ଦେଖୁন କେତେ ଧୀରେ ଧୀରେ ମୁଇଁ ଯାଉଛି ଜାମସେଦ ଠାନୁ 15 କିଲୋମିଟର ରେଙ୍ଗାଲି ଗୋଟେ ବଡ଼ଭାରୀ ବଜାର ବୁଝିଲେ କି ବ୍ୟବସାୟ କରବାର୍ ଲାଗି ଅନେକ ଲୋକ ଯାଏସନ୍ ବ୍ୟବସାୟ କରୁଛନ୍ ବୁଝିଲେ କି ସେନକେ ଆଉ ପାଖେ ଅଛେ ମାଣ୍ଡୋସୋଲି ଯେନ୍ଟାକି ରେଙ୍ଗାଲି ଠାନୁ ମାଣ୍ଡୋସୋଲି ମିନିମମ୍ 17 କିଲୋମିଟର ଖଣ୍ଡେ ହେବା ସେଟା ବି ବଡ଼ ଭାରୀ ବଜାର ଲୋକ ବ୍ୟବସାୟ କରୁଛନ୍ ବହୁତ ଲୋକ ଏ ରାସ୍ତାରେ ଆନା ଜାନା ଦେଖ କେତେ କଷ୍ଟରେ ଆଉଛନ୍ ଯେ ଲୋକ କାଁ କରିବୁ ବାଲେ ଏଇଟା ବାଧ୍ୟ ହେବାର୍ ପଡ଼ବା ରାସ୍ତାରେ ସେମାନେ ଆଜି ବୁଝିଲେ ଆସିଛନ୍ ତେଣୁକରି ଆପଣଙ୍କୁ ନିବେଦନ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖିବେ ଆର୍ ମତାମତ ଦେବେ ବୁଝିଲେ ଲୋକଙ୍କର ସୁବିଧା କେନ୍ତା ସେ ବିଷୟରେ ଚିନ୍ତା କରିବେ ସମସ୍ତ ସମାଜସେବୀ ଓ ନେତାମାନଙ୍କର ଅନୁରୋଧ ଏ ରାସ୍ତା ପ୍ରତି ଧ୍ୟାନ ଦେବେ ଧନ୍ୟବାଦ କେତେ ଖାଲ ଢିପ ଅଛେ ଦେଖୁନ୍ ପୁରା ଲାଷ୍ଟ ତକ ଦେଖୁନ୍ କେତେ ଖାଲ ଢିପছে କେତେ ଧର୍ଷକ ଗାଡ଼ି ଯାଉଛେ ସଲ୍ଲି ଗଲେ ହାତକୁ ପୁରା ଭାଙ୍ଗିଯିବା ଏଠି ଉଠା ପଡ଼ିଲେ କରିବା ରାସ୍ତା ଏଇଟା ଗୋଟେ ପାଖରଟା ବୋଲିକି ଲୋକ ଆନାଜାନା ହେଉଛନ୍ ସେଟା ମୁଇଁ ବି ଭାବିଲି ଆର୍ ଆନାଜାନା ହେଉଛି ଦେଖନି ଆର୍ ତେଣୁ ଆପଣଙ୍କୁ ନିବେଦନ ଏ ରାସ୍ତା ଦେଖିକରି ଆନାଜାନା କରିବେ ବହୁତ ଖାଲି ଚିକଲ ହେଇଛି ହେଲା দেখুন এই রাস্তায় কেনা গাড়ি কেনা চলাউছে দেখুন মোটে গাড়ি আগে পড়বার নেই চলবার ডর আছে বুঝলে দেখুন পুরা হিটি পড়বার বিল্ডিং যেটা হয়েছে রাস্তায় টিকে সচেতন হয়ে রাস্তায় আনা জানা হবে কাদো চিকল লাগে বুঝলে কি ବର୍ଷା ମାସ ତ ଟୋଟାଲି ଯେମି ହେ ତେଣୁକରି ସୁଖା ଟାଇମ୍ରେ ଯାଇ ହେସି ହେଲେ ଖାଲଟି ବହୁତ ଥିସି ସେଥିଲାଗି ଦେଖୁନ୍ ଏଇଟା କେନ୍ତା ଖାଲଟି ଥିସି ହେଲା ଜାଗା ଜାଗା ଖାଲ ହେଇଛି ଦେଖୁନ୍ ଜାଗା ଜାଗା ଟିକେ ଯିବେ ଫେର୍ ଖାଲ ଟିକେ ଯିବେ ଫେର୍ ଖାଲ ରବଡ଼ି ଖାଲ ବାହାର ହେଇଛି ଦେଖୁନ୍ ପୁରା ଡେଞ୍ଜର ରାସ୍ତା ବର୍ଷା ମାସେ ଯିବା ଆସିବା ନାଇଁ କରି ଦେଖିନି ମୁଇଁ ଆଉ ଗୋଟେ ଭିଡ଼ିଓ କଲି ଟିକେ ଲୋକମାନେ ଦେଖିଲେ ସଚେତନ ଟିକେ ହେବେ ତା ସହିତ ରାସ୍ତା ଉପରେ ଧ୍ୟାନ ଦେବେ ଲୋକ ନଜର ପଡ଼ବା ଆଉ ସମସ୍ତେ ଚେଷ୍ଟା କରନ୍ତି ରାସ୍ତାଟା କେନ୍ତା ତିଆରି ହେବା ବୋଲି